ଆଜି ଆମେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧର ତୃତୀୟ ଦିବସରେ ପରବର୍ତ୍ତୀ ବିଷୟ ପଢ଼ିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ବିନୋଦ କାନୁନଗୋ। ଆଚାର୍ଯ୍ୟ ହରିହରଙ୍କ ଜୀବନୀ ସମ୍ପର୍କରେ ଆଉ କ'ଣ କୁହାଯାଇଛି ଦେଖ। ଭାରତରେ 1920 ପରେ ଗୋଟାଏ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର, ନାରୀ ଜାଗରଣ, ସାମ୍ପ୍ରଦାୟିକ ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏଭଳି କି ଗ୍ରାମ ସଫେଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ବରୀ ସେବାଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସୋରର ପୁରୁବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟେ ଗୋଟେ କେନ୍ଦ୍ର ଖୋଲାଯାଇଥିଲା। ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲିଗଲା। ଆମେ ଦେଖିବା ଆଚାର୍ଯ୍ୟ ହରିହରଙ୍କର ଏଥିରେ ଭୂମିକା କ'ଣ ଥିଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ପ୍ରତ୍ୟେକ ସଂଗଠନ, କାର୍ଯ୍ୟ ଅନୁଷ୍ଠାନ ବା କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କଲେ। ଆଚାର୍ଯ୍ୟ ହରିହର ଏଇ ଓଡ଼ିଶାର ଯେତୋଟି ଆମର ଥିଲା ଅନୁଷ୍ଠାନ, ସବୁ ଅନୁଷ୍ଠାନରେ ନିଜକୁ ମାନେ ନିୟମିତ ଭାବରେ ଯୋଗ ଦେବାରେ ଲଗାଇଲେ ଏବଂ ସେ ସବୁଥିରେ କିଛି କିଛି ସଂଗଠନ କାର୍ଯ୍ୟରେ ସହଯୋଗ କଲେ। ସମସ୍ତଙ୍କୁ ପ୍ରେରଣା ଦେବା, ସବୁଠାରେ କିଛି ଦିନ ଲେଖାଏ ରହିବା ଥିଲା ତାଙ୍କର କାର୍ଯ୍ୟ। ଗୋଟେ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ପ୍ରକୃତ ଅର୍ଥରେ ସେ ଥିଲେ ଜଣେ ସନ୍ନ୍ୟାସୀ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇ ଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି। ମୁଁ ଗୋଟେ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଆଚାର୍ଯ୍ୟଙ୍କର ମହାନୁଭବତାର ପରିଚୟ ଆମେ ଏଇ ଶବ୍ଦରୁ ଗୁଡ଼ିକରୁ, ଏଇ ବାକ୍ୟରୁ ଜାଣିବା ଯେ ଆଚାର୍ଯ୍ୟ ହରିହର ପ୍ରକୃତରେ କେତେ ମହାନ ଥିଲେ ଏବଂ ଗୋଟେ ଜାତି ଭିତରେ ବଞ୍ଚି ନାହାନ୍ତି, ସେ ମଣିଷ ଜାତି ଭିତରେ ବଞ୍ଚିଛନ୍ତି। ଏଇଟା ହେଉଛି ତାଙ୍କ ମହାନତାର ପରିଚୟ। 1971 ମସିହା ଫେବୃଆରୀ ମାସ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି। ଦେହରେ ଜ୍ୱର ଥାଏ। ଡାକ୍ତରମାନେ ଆଶଙ୍କା ମଣିଲେ, ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରିପାରୁନଥାନ୍ତି। ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହୋଇଯାଇଛନ୍ତି। ଏଥର ସେ ମଧ୍ୟ ଭଲ ହୋଇଯାଇପାରନ୍ତି। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ଆଚାର୍ଯ୍ୟ ହରିହରଙ୍କର ଜୀବନକାଳ ଭିତରେ ତାର ପରବର୍ତ୍ତୀ ବା ପରିଶେଷ ପର୍ଯ୍ୟାୟର କଥା ବର୍ଣ୍ଣନା କରୁଛନ୍ତି ପ୍ରାବନ୍ଧିକ ବିନୋଦ କାନୁନଗୋ। ଦେଖ, ସକାଳ 6ଟା 50 ମିନିଟ୍, ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହେଇଗଲା। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ଲେଖାଇ ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟେ ଯୁଗ ଶେଷ ହେଇଗଲା। ଆଚାର୍ଯ୍ୟଙ୍କର ଚାଲିଯିବା ପ୍ରକୃତରେ କେତେ ଦୁଃଖଦ ଥିଲା ତାହା ଓଡ଼ିଶା ପାଇଁ, ତାହା ଏଠାରୁ ଜଣାଯାଏ। ଗୋପବନ୍ଧୁ ଯେମିତି, ଗାନ୍ଧୀ ଯେମିତି ଗୋଟେ ଗୋଟେ ଯୁଗ ନିର୍ମାଣ କରିଥିଲେ, ଠିକ୍ ଆଚାର୍ଯ୍ୟ ହରିହରଙ୍କର ମଧ୍ୟ ଚାଲିଯିବା ଏକ ଯୁଗ ନିର୍ମାଣ କରିଗଲା ଭଳି ଲାଗିଲା। ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ସଂସାରର ସମସ୍ତ ମାୟା ମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଉଛନ୍ତି। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତା, ସେ ଦେଖିଥାନ୍ତା ଯେ ତାଙ୍କର ନିଜେ ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। କିନ୍ତୁ ଦେଖ, ଆଜି ମଣିଷ କିପରି ଟଙ୍କା ପାଇଁ କିଏ କାହାର ବାପାଙ୍କୁ ହାଣି ପକାଉଛି ତ ଆଉ କିଏ କାହାର ମାଆକୁ, କିଏ କାହାର ଭାଇକୁ ମାନେ ଟାଙ୍ଗିଆ ଚୋଟରେ ହାଣିଥିବାର ଖବର ଆମ ନଜରକୁ ଆସୁଛି। କିନ୍ତୁ ଦେଖ, ଗୋଟେ ସୁଦ୍ଧା ଟଙ୍କା ସଂସାରରେ ସମ୍ପତ୍ତି ବୋଲି ରଖିନଥିଲେ ହରିହର। ବାକି ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଛୋଟ ଧୋତି ଚଦର ଥିଲା, ତାକୁ ଭୂଦାନ ଅଫିସରେ ସଜାଇ ରଖାଯାଇଛି। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳକେ ନିଶ୍ଚିତ ହୋଇଯାଇଥିଲେ। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ପ୍ରାବନ୍ଧିକ ପ୍ରକୃତରେ ଯେଉଁ ବିଷୟ ଲେଖୁଛନ୍ତି ହରିହର ଆଚାର୍ଯ୍ୟଙ୍କର, ତାହା ହିଁ ସତ୍ୟ ଏବଂ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କର ଜୀବନ ଏତେ ମହିମାମୟ ଯେ ତାହା ବଖାଣିବା କମ୍ ହେଇଯିବ। ଆମେ କ୍ଲାସ୍ରେ ସମ୍ପୂର୍ଣ୍ଣ ଭାବରେ ପୁଣି ଆଚାର୍ଯ୍ୟ ହରିହରଙ୍କୁ ପଢ଼ିବା। ଆଜି ଏତିକି ପଢ଼ିବା। ଧନ୍ୟବାଦ।